ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରି ମାଡ଼ ଖାଇଥିବା ଜଗତସିଂହପୁର କାଳିକୁଦ ଗାଁର ପାର୍ବତୀ ସାସମଲଙ୍କୁ ଭେଟିଛନ୍ତି ଜାତୀୟ ମହିଳା କମିଶନଙ୍କ ଏକ ଟିମ୍। ଜାତୀୟ ମହିଳା କମିଶନ ସଦସ୍ୟା ସୁଷମା ସାହୁଙ୍କ ନେତୃତ୍ୱରେ ଟିମ୍ ଗାଁରେ ପହଞ୍ଚି ପୀଡ଼ିତା ପାର୍ବତୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଯେଉଁ ଦୁଇ ଗାଁ ଭିତରେ ବିବାଦ କାରଣରୁ ଆକ୍ରମଣର ଶିକାର ହୋଇଥିଲେ ପାର୍ବତୀ, ସେହି ଦୁଇ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଓଡ଼ିଶା ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପରି ଘଟଣା ଘଟିଥିବା ଜାତୀୟ ମହିଳା କମିଶନ ସଦସ୍ୟା କହିଛନ୍ତି। ସେପଟେ 20 ଦିନ ପରେ ବି ଅଭିଯୁକ୍ତ ବିରୋଧରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉ ନଥିବାରୁ ପୁରା ପରିବାର ଭୟରେ ଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ପାର୍ବତୀ। ତୁରନ୍ତ ନ୍ୟାୟ ନ ମିଳିଲେ ପରିବାର ସହ ଆତ୍ମହତ୍ୟା କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଗସ୍ତବେଳେ ଏକପାଖିଆ ତଦନ୍ତ ଅଭିଯୋଗ କରି କାଳିକୁଦ ଗାଁରେ ମହିଳା କମିଶନଙ୍କ ଟିମ୍କୁ କିଛି ମହିଳା ବିରୋଧ କରିବା ସହ ଗାଡ଼ି ଅଟକାଇଥିଲେ। ଏନେଇ ପୁଲିସ ଏବଂ ମହିଳା ମୁହାଁମୁହିଁ ହୋଇଥିଲେ। पुलिस को कभी बायस होकर के नहीं और किसी के इशारे पर होकर के नहीं चलना चाहिए। पुलिस को ईमानदारी से अपने फर्ज का निर्वहन करना चाहिए, जो यहाँ ओडिशा की पुलिस नहीं करती है। यहाँ की सरकार सिर्फ और सिर्फ अपने कार्यकर्ता और अपने लोगों की सिर्फ चिंता की है। बहुत दुख के साथ करना पड़ता है कि ओडिशा की सरकार इसमें बिल्कुल विफल है और बिल्कुल ऐसे लोगों पर अत्याचार करती भी है और करवाती भी है अपने कार्यकर्ताओं के माध्यम से। कई जाऊँगी हम परिवार भी भयभीत ही अच्छू, हम पिला छुआ भी स्कूल आदि जगह जाय नहीं, କାମ ଧାମକୁ ବି ପିଲା ଛୁଆ କେହି ଯାଇନାହାନ୍ତି। ରାତିରେ କଣ ଦିନରେ କଣ ସବୁ ସମସ୍ତେ ଘରେ ରହିଛନ୍ତି। ମ୍ୟାଡାମ ଏକ ପକ୍ଷରେ ବିଚାର କଲେ ମାନେ ତାଙ୍କ ବିଚାରଟା ଠିକ କଲେ, ଆମ ବିଚାରଟା କିଛି କଲେନି, ଆମଠାରୁ ବି କିଛି ମାନେ ଶୁଣିବାକୁ ଚାହିଁଲେନି। ଆମେ ଯୋଉ କଷ୍ଟ କରିଛୁ, ଆମେ 30 ଘର, ସେ 130 ଘର, ମାନେ ତାଙ୍କର କଥା ହେଲା ମ୍ୟାଡାମ ଶୁଣିଲେ କିନ୍ତୁ ଆମ କଥା ଶୁଣିଲେନି।